ନମସ୍କାର, ଓଡ଼ିଆ ବିଦ୍ୟାଳୟ ତରଫରୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ହ୍ୟାପି ହୋଲି ଆଡ଼ଭାନ୍ସ ଟୁ ଅଲ୍ ଅଫ୍ ୟୁ। ଓକେ, ପ୍ରତ୍ୟେକ ବର୍ଷ କ'ଣ ହୁଏ, ଜେନେରାଲି ହୋଲିର କେମିତି କ'ଣ ଖେଳାଯିବ, କେମିତି କ'ଣ ନ ଖେଳାଯିବ, ସେଇ ଉପରେ ଜେନେରାଲି ସରକାର ହଉ କିମ୍ବା ବାକି ଲୋକ ହଉ ତ ପ୍ରିକସନ୍ ଆଣିଥାନ୍ତି ଜେନେରାଲି। ବଟ୍ ଏଇ ବର୍ଷ ଯଦି କଥା କହିବା, ଆମେ କଥା କହିବା ତ ହୋଲିରେ ଆକ୍ଚୁଆଲି ଦୁଇ ପ୍ରକାର ପ୍ରିକସନ୍ ଆମକୁ ନେବାକୁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ତ ହୋଲିରେ କଲର୍ ବଗେରା, ଆଲର୍ଜିକ୍ ବଗେରା, କେଉଁ କଲର୍ ଚୁଜ୍ କରିବ, ଏସବୁ ଜିନିଷ ଗୋଟେ କଥା ରହିଛି। ତା ସହିତ ସବୁଠାରୁ ଯେଉଁ ବଡ଼ କଥା ଗୋଟେ ଏଥର ରହିଛି, ଦାଟ୍ ଇଜ୍ ଦ କରୋନା ଭାଇରସ୍ କଥା। ତ ମୁଁ ଡେଫିନେଟ୍ଲି ଦୁଇଟା କଥା ଲାଇନ୍ ବାଇ ଲାଇନ୍ ଚର୍ଚ୍ଚା କରିବି। ଓକେ, ଧ୍ୟାନ ଦେଇ ଶୁଣନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯଦି କେଉଁ କଲର୍ କେମିତି କ'ଣ ଲଗେଇବା କଥା ଚର୍ଚ୍ଚା କରିବା, ପ୍ରିକସନ୍ ଭିତରେ ଫାର୍ଷ୍ଟ କଲର୍ ଚୁଜ୍ କଥା ଯଦି ଆସିବ, ତ ଚେଷ୍ଟା କରନ୍ତୁ କିଣିବା ପାଇଁ ରେଡ୍ କଲର୍ ନହେଲେ ପିଙ୍କ କଲର୍, ରେଡ୍ ନହେଲେ ପିଙ୍କ। କାହିଁକି ନା ଏଇ ଦୁଇଟା କଲର୍ରେ ଜେନେରାଲି ଜଲ୍ଦି ଛାଡ଼ିଯାଏ, ହଁ, ତ ଆଉ ସ୍କିନ୍ ପ୍ରତି ଜେନେରାଲି ଏଇ ଦୁଇଟା କଲର୍ରେ ଅଧିକା ରିଆକ୍ସନ୍ ହେବ ନାହିଁ। ସେକେଣ୍ଡ କଥା, ଯଦି ଆପଣ ବାହାରକୁ ଯାଉଛନ୍ତି କଲର୍ ମାରିବା ପାଇଁ, ତ ପ୍ରପର୍ ପ୍ରିକସନ୍ ସହିତ ଯାଆନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଡ୍ରେସ୍ ଯେମିତି ମାନଙ୍କର ଠିକ୍ଠାକ୍ ଡ୍ରେସ୍ ନ ପିନ୍ଧିବା କଥା। ସେକେଣ୍ଡ ଜିନିଷ କ'ଣ ନା, ଆପଣଙ୍କର ମୁହଁ ମନେକର କିଏ ଜବରଦସ୍ତ ଜେନେରାଲି କରନ୍ତି ହୋଲି ଦିନ, ଯଦି ମୁହଁରେ ମରା ହେଉଛି, ତ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ପସିବୁଲ୍ ଆଖି ଆଉ ଉଠକୁ ପୁରା କ୍ଲୋଜ୍ କରିଦେବା ପାଇଁ, ପୁରା ବନ୍ଦ କରିଦେବା ପାଇଁ। ଓକେ, ସେକେଣ୍ଡ କଥା ଆମେ ଯଦି କହିବା କ'ଣ ପିନ୍ଧାପିନ୍ଧି କରିବେ, ତ ଡେଫିନେଟ୍ଲି ଢିଲା ଡ୍ରେସିଂ ବେଷ୍ଟ ଜିନିଷ। ତାପରେ ଯଦି ପାରୁଛନ୍ତି ମୁଣ୍ଡରେ ଗୋଟେ କ୍ୟାପ୍ ଟାଇପ୍ର ପିନ୍ଧନ୍ତୁ, ଯେଉଁଟାକି ବାହାରିବନି, ଖସିଯିବନି ଜଲ୍ଦି। ତେଣୁ ଯିଏ ଯଦି ମାରିବା କଥା କ୍ୟାପ୍ ଉପରେ ଯେତେ ମାରିଲେ କିଛି ଅସୁବିଧା ନାହିଁ, ତ ଚୁଟି ରହିଲା ସୁରକ୍ଷିତ। ଓକେ, ଆଖି ସବୁଠୁ ଗୋଟେ ବଡ଼ ଜିନିଷ ରହିଛି, ଯେମିତି ଆଖି ଭିତରେ ନ ପଶେ, ଏଲର୍ଜିକ୍ ନ, ଯଦି ପଶିଲା ତ ସଡନ୍ ଆପଣ ଧୋଇ ଦିଅନ୍ତୁ, ନହେଲେ ବେଶୀ ଯଦି ଇଚିଂ ହେଲା ତ ଡେଫିନେଟ୍ଲି ସଡନ୍ ଡକ୍ଟରକୁ ହିଁ ଫୋନ୍ କରିବା ଆବଶ୍ୟକ। ସେକେଣ୍ଡ କଥା କ'ଣ, ଟିଟ୍ ଫର୍ ଟାଟ୍, ଯେସାକୁ ତେସା ଗୋଟେ କଥା ଅଛି। ତ ଆମେ ଯେମିତି ଭାବରେ ଯାହାକୁ ୟୁ ନୋ ବିହେଭ୍ ଦେବା, ତ ତାଙ୍କ ଆଡ଼ୁ ବି ସେଇ ଟାଇପ୍ର ବିହେଭ୍ ଆମ ଆଡ଼କୁ ଆସିବ। ତେଣୁ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ତ ୟୁ ନୋ ଜେଣ୍ଡର ମେଲ୍ ଫିମେଲ୍ ଅଛନ୍ତି, ଛୋଟ ପିଲା ଅଛନ୍ତି, ବୁଢ଼ା ବୟସ୍କ ଲୋକ ଅଛନ୍ତି, ତ ଦୟାକରି ଯିଏ ସେତେଟା ଇଣ୍ଟରେଷ୍ଟ ନୁହଁ ଏସବୁ ଜିନିଷ ପାଇଁ, ତ ତାକୁ ମାରିବା ପାଇଁ ବିଲକୁଲ ଚେଷ୍ଟା ହିଁ କରନ୍ତୁନି। କାହିଁକିନା ମେ ବି ଖରାପ ପ୍ରକାର ରିଆକ୍ସନ୍ ଆସିପାରିବ ତାଙ୍କଠୁ, ଯେଉଁଟାକି ଠିକ୍ ବି ନୁହଁ, କାହିଁକିନା ଇଚ୍ଛା ବିରୋଧରେ କାହାର ଯିବା ଠିକ୍ ନୁହଁ। ସେକେଣ୍ଡ ଜିନିଷ ସବୁଠୁ ବଡ଼ କଥା ରହିଛି, ଜେନେରାଲି ଦେଖାଯାଏ କ'ଣ ଗୋରୁ କୁକୁର ମଇଁଷି ଏସବୁ ଜିନିଷ ଯେଉଁ ବାହାରେ ବୁଲାବୁଲି କରନ୍ତି, ତ ତାଙ୍କ ଉପରେ ଲୋକ କଲର୍ ପକେଇ ଦିଅନ୍ତି, ବିଲକୁଲ ପକେଇବା କଥା ନୁହଁ। କାହିଁକି ନା ସମସ୍ତଙ୍କ ସ୍କିନ୍ରେ ଅଲଗା ପ୍ରକାର ରିଆକ୍ସନ୍ ଥାଏ, ମେ ବି ମଣିଷ ସ୍କିନ୍ରେ ଆମର ରିଆକ୍ସନ୍ ହେଉନି, ବଟ୍ ସେଇଟା ଗୋରୁ ଗାଈମାନଙ୍କ କଥା ହିଁ ଦେଖା ହେବ, ତାଙ୍କ ସ୍କିନ୍ରେ ଅଧିକା ରିଆକ୍ସନ୍ ହୋଇପାରେ। ତ ବିଲକୁଲ ଛୋଟ ମୋଟେ ଜିନିଷ ପାଇଁ ପୁରା ଏନ୍ଭାୟରମେଣ୍ଟ ହିଁ ଖରାପ ହୋଇଯିବ। ଓକେ, ବାକି ଯେଉଁ ପିଚକାରୀ ପିଚକାରୀ ମରାଯାଏ, ମନେକର ଆପଣ ବିଲ୍ଡିଂ ଉପରେ ଛିଡ଼ା ହେଇଛନ୍ତି, ତଳ କାହାକୁ ଫିଙ୍ଗିବା, ପ୍ଲସ୍ ବେଲୁନ୍ କରିକି ଉପରକୁ ଫିଙ୍ଗାଯାଏ, ଜବରଦସ୍ତ ଜୋର୍ରେ ପ୍ରେସର କରିକି ଫିଙ୍ଗାଯାଏ, ସେଗୁଡ଼ା ବିଲକୁଲ କରିବା ଠିକ୍ ନୁହଁ। ହୋଲିଟା ଆକ୍ଚୁଆଲି ପବିତ୍ରର ଖେଳ। ଓକେ, ସମସ୍ତେ ମିଶିକି ଯେଉଁଠି କରିହେବ ସେ ଜିନିଷଟା ଆଇ ଥିଙ୍କ୍ ବେଷ୍ଟ ପସିବୁଲ୍। ଯଦି ଆପଣ ଚେଷ୍ଟା କରୁଛନ୍ତି ଆଭଏଡ୍ କରିବା ପାଇଁ, ତ ବେଷ୍ଟ ପସିବୁଲ୍ ଯେତିକି ସମୟ ମନେକର 3 ଘଣ୍ଟା 4 ଘଣ୍ଟା ସେ ପିକ୍ ଟାଇମ୍ଟା, ବେଟର ଜଷ୍ଟ ଷ୍ଟେ ହୋମ୍, ଘରେ ରହିଯିବାଟା ହିଁ ବେଷ୍ଟ ଜିନିଷ। ଓକେ, ଏଇଟା ପ୍ରିକସନ୍ ଆପଣ ହୋଲି ପାଇଁ ହିଁ ନେବେ। ଓକେ, ସେକେଣ୍ଡ କଥା ଯେଉଁ ସବୁଠୁ ବଡ଼ ଜିନିଷ କରୋନା ଭାଇରସ୍ ପାଇଁ, ଏଥର ହୋଲି ପାଇଁ ସ୍ପେଶିଆଲ୍ ଜିନିଷ କ'ଣ ରହିବ, ଦେଖନ୍ତୁ ଯଦି କରୋନା କଥା କୁହାବ, ଅଲରେଡ଼ି ପ୍ରାଇମ୍ ମିନିଷ୍ଟର କହିସାରିଛନ୍ତି ନରେନ୍ଦ୍ର ମୋଦିଜୀ, କି ଏଥର ଚେଷ୍ଟା କରନ୍ତୁ ବିଲକୁଲ ୟୁ ନୋ କାହା ପାଖକୁ ରଙ୍ଗ ଲଗେଇବାକୁ ଯିବା କଥା ନୁହଁ, କି କେହି ବି ନ ଆସୁ ସେହି ପ୍ରକାର ଏନ୍ଭାୟରମେଣ୍ଟ କ୍ରିଏଟ୍ କରନ୍ତୁ। ଦେଖନ୍ତୁ, ଯଦି ହେଲ୍ଥ ଆପଣ ବଞ୍ଚିବେ ନେକ୍ସଟ ଇୟର ଖେଳିପାରିବେ, କିମ୍ବା ଅଲଗା ଜିନିଷ ହେବ, କାହିଁକିନା ଦେଖନ୍ତୁ ଯେଉଁ କରୋନା ଭାଇରସ୍ ଆକ୍ଚୁଆଲି ହେଉଛି, ତ ମେନ୍ ରିଜନ୍ ହେଲା କାହା ହାତ ସଂସ୍ପର୍ଶରେ, କିମ୍ବା ନହେଲେ ପାଣି କଣ୍ଟାମିନେସନ୍, ସେ ହାତ ସେ ଧରିଥିବ, ଆପଣ ତା ହାତକୁ ଧରିବେ, ଛୁଇଁବେ, ରଙ୍ଗ ମାରିବେ, ପ୍ଲସ୍ ସେ ହାତ ନେଇକି ଆପଣଙ୍କ ଆଖିରେ ପାଟିରେ ବିଭିନ୍ନ ପ୍ରକାର କଲର୍ ଯୋଗୁଁ ମାରିବେ, ସେ ହେଲା ମେନ୍ ଜିନିଷ ରହିଛି। କାରଣ ଦେଖନ୍ତୁ, ଆପଣ ଯଦି ପାରିବେ ଗୋଟେ ରୁମାଲ ରଖନ୍ତୁ, ହେଲା, ସେଇଥିରେ ମୁହଁ ଫୁହଁ ପୋଛିଦେବେ, ଯଦି କଲର୍ ଲାଗିଲା ବିଲକୁଲ ହାତ ହିଁ ମାରନ୍ତୁନି। ଯଦି ହାତ ମାରିବେ ତ ସେ ହାତଟା ଆପଣ ଧୁଅନ୍ତୁ ଯାଇକି ସାବୁନରେ, ନହେଲେ ହ୍ୟାଣ୍ଡ ସାନିଟାଇଜର, ସେଇଟା ବେଷ୍ଟ ୱେ ହେବ। ତେଣୁ ହାତ ନ ଧୋଇଲେ ଆପଣ ମୁହଁ ପାଟିରେ ବିଲକୁଲ ମାରନ୍ତୁ ନାହିଁ। ସବୁଠୁ ବଡ଼ ଜିନିଷ ଚେଷ୍ଟା କରନ୍ତୁ ଗେଦରିଂ ଯେଉଁଠି ହେଉଛି ସେଇ ଜିନିଷକୁ ଆଭଏଡ୍ କରିବା ପାଇଁ। ଗେଦରିଂ ଇନ୍ ଦ ସେନ୍ସ କ'ଣ, ଯେଉଁଠି ଆପଣ ଫ୍ରେଣ୍ଡ ସର୍କିଲ୍ ବସିବେ, କିମ୍ବା ଯେଉଁଠି କଲର୍ ମାରିବାକୁ ଯିବେ ସେଠି ଗେଦରିଂ ହେବ,
ତେଣୁ ବେଟର ହେବ ଯଦି ସେ ଯୁଗ ଜାଗାକୁ ଆଭଏଡ୍ କରିପାରିବେ ତ ଡେଫିନେଟଲି ସେ ଗେଦରିଙ୍ଗ୍ ବି ଆଭଏଡ୍ କରିପାରିବେ। ୱାନ୍ସ ଗେଦରିଙ୍ଗ୍ ଆଭଏଡ୍ କଲା ମାନେ ମନେକର ଜଣଙ୍କୁ କରୋନା ହେଇଛି, ମେ ବି 100-200 ଲକ୍ଷ ଏମିତି ହେଇଯାଇପାରେ। ଇଣ୍ଡିଆର ସବୁଠୁ ବଡ଼ ଷ୍ଟ୍ରାଟେଜି ବର୍ତ୍ତମାନ ସେଇଟା ରହିଛି କେମିତି କଣ୍ଟ୍ରୋଲ୍ କରାହେବ। ତେଣୁ ଏଇଟା ଗୋଟେ ହୋଲି ଗୋଟେ ପର୍ବ, ସମସ୍ତଙ୍କର ମୌଜ ମଜଲିସ୍ର ପର୍ବ, ତ ସମସ୍ତେ ସମସ୍ତଙ୍କ ଘରକୁ ଯାଆନ୍ତି, ବିଭିନ୍ନ ପ୍ରକାର କଥା ହୁଏ। ବଟ୍ ଏଇ ଯେ ବର୍ଷେ ପାଇଁ ଏଟଲିଷ୍ଟ କରୋନା 3-4 ମାସ ଭିତରେ ମେଡିସିନ୍ ବାହାରିଯିବ ଅଲରେଡ଼ି, ତାପରେ ବହୁତ ରିସର୍ଚ୍ଚ ହେଉଛି, ଯଦି ହେଇସାରିଲା ପରେ ହେବ କିଛି ପ୍ରୋବ୍ଲେମ୍। ବଟ୍ ଏବେ ହେଇଗଲେ ସରକାର ପାଇଁ, ନିଜ ପାଇଁ, ସମସ୍ତଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହେଇଯିବ। ଡେଫିନେଟଲି ମୁଁ ଭାବୁଛି ଏଥିରୁ କିଛି ଶିଖିବାକୁ ମିଳିଥିବ। ହୋଲି ଖେଳନ୍ତୁ, ନୋ ଡାଉଟ୍, ବଟ୍ ସେଫ୍ରି ଖେଳନ୍ତୁ। ଓକେ, ତ ଯାହା ଯେ ଷ୍ଟ୍ରାଟେଜି ଅଛି ସେ ମାନନ୍ତୁ। ଓକେ, ବାକି ଯଦି କିଛି କଥା ଡାଉଟ୍ସ ଅଛି ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଓକେ, ରଖୁଛି, ନମସ୍କାର।